Difficult! Very difficult! Mu Nagora Mohara! Nagora! अरे तुम्हें सिना बोलते चिनी नो अरे मु तुमको एक चिनी एनी देखी तो देखो तो वस्त्र सुमी वो कोई पारे ये ଆପଣ କେମିତି ଏମିତି ଶୁଙ୍ଗୁଛନ୍ତି ଏଠି ବାବୁ ମୁଁ ଫୁଲ ନୁହଁ ମୁଁ ହଉଛି ପ୍ରେଥୀ आइनिन देसी कुकुड़ा अरे मु देसी कुकुड़ा को मद सह चाखण करी खाइबा को बहुत पसंद करे बाबू ମୁଁ ଦେଶୀ କୁକୁଡ଼ା ନୁହଁ ମୋ ବାଉ ମନା ଦେଇଥିଲା ପ୍ରେଥୀ lovely very nice सतरे तम नाटा जेमिति रूपटा भी ठीक सेमिति उछुड़ा जोबन संग को सेक्सी बॉडी अरे वो डेरी कर जो कहीं की आसो मो चैम्बर भीतर थिबा एसी रूम रे बसी हमें टिके परस्पर को उपभोग करी बाबू ताले आपण मते टिके चाकरी दबाको डाकी दिले चाकरी दबनारे मो सते एन्जॉय करबाको एडी बाबू मु कहि दउची मु सेमिति का छियो नुह आ गुटे कथा मने रखि दंतु मु आपण को बड़ी लोक को ना भारी घृणा करे अरे कही थिली एठी की हसीबा सहज हेले वेरी बटा डिफिकल्ट वेरी डिफिकल्ट दिनो भर मौसरी चाकरी देबी मासको 2 पैसा भलो करी दरमा पाई और मोर जते बळे इच्छा हबो मु गामेरा खाऊ भଳି तो जोबनु पाए पी नेबी नहीं कुछ चाहता सबुरी साड़ी गरीब झील बोली गरीब जो इज्जत मूल्य कौन किसी नहीं गरीब झील इज्जत मूल्य कोई गांड कर धुरी ओहो नगे अरे माने हेले उपभोगर पात्री एमाने हम भई हाई स्टेटस पिला मानकर मनोरंजन पाई जन्म अरे माने बयस करो अबे माने को मोहरे केटा टोगा बंडल फोबारी परिस्थिति का पूरा शांत हे जीवो नारी जाति को खलना भाईबा पुरुष रे बड़ मस्त बड़ पकाई भाई रामायण रो कहानी तुमरो निश्चय माने जीव भाई से दिन सती सीता निश्वास रे स्वर्ण लोकारे केमती ध्वंस पाइले आउ महाभारत रो द्रौपदी को वस्त्र रो कथा ही बोली नथबे
ଜପନି କୁ ଆଖି ଲୁହରେ ପୌର ବଂଶ କମି ଧୂଳି ସହ ଯାଇଯାଇଛି। ଆରେ ତୁ ମତେ ପ୍ରବଚନ ଦଉଛୁ ପ୍ରବଚନ ନୁହେଁ ଭାଇ ବରଂ ଥ୍ରେଟିଂ ଦଉଛି। ଏ ଭାନୁମତି ଦେଖିଲେ ଯଦି ଏମିତି ଅମାନବୀୟ ପରିସ୍ଥିତି ମୋ ନଜରକୁ ଆସେ ତାହେଲେ ମୁଁ ବାଧ୍ୟ ହୋଇକି ଡିଷ୍ଟର୍ବ ନେବି। କାରଣ ଏ ଫାର୍ମ ହାଉସ ଭିତରେ ତମର ବି ଯେତିକି ଅଧିକାର ଅଛି ମୋର ବି ଠିକ ସେତିକି ଅଧିକାର ଅଛି। ଆରେ ଗୋଟେ ସାଧାରଣ ବସ୍ତିର ଝିଅ ପାଇଁ ତୁ ଏମିତି ରାଜନୀତି କରିବାର ମାନେ ବସ୍ତିର ଝିଅ ହେଲେ ବି ସେ ଗୋଟେ ଝିଅ ଭାଇ ତାର ବି ଇଜ୍ଜତର ମୂଲ୍ୟ ଅଛି। ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ର ହରଣ ବେଳେ ଗୋଟି ବସ୍ତ୍ର ଯୋଗେଇ ଦେବାକୁ ତତ୍ପର ହୋଇ ଉଠି ଖାଲି ସେତିକି ନୁହଁ ଭାଇ ତମ ପରି ରାବଣର ବିଭୀଷଣ ଭାଇ ହୋଇଛେ ଦେଇଯାଉଛି କୁକର୍ମର ପରିଣାମ ଭବିଷ୍ୟତରେ କଣ ହୋଇପାରେ। ଆରେ ତୁ ମୋର କଣ କରିପାରିବ ଯୋଉଟା ତମେ କେବେ ବି ଭାବିନଥିବ ଭାଇ। क्यों भाई भाई में तोरा भी झगड़ा हेले ये बाहर लोग कौन कहबे ମହାନ୍ତି आज्ञा ଆରେ ତମେ ଏଟାକୁ ଭଲ ଭାବରେ ବୁଝେଇ ଦିଅ ସେ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରୁ ନଚେତ ଏଭଳି ଗୃହ ଶତ୍ରୁ ବିଭୀଷଣର ପାର୍ଟିଟାକୁ କେମିତି ବନ୍ଦ କରିବାକୁ ହବ ସେ କହିବା ଯେମିତି ବେଶ ଭଲ ଭାବରେ ଜଣାଅଛି। क्यों आपण कहीं चिंता करूछंती दिले सारे से कथा मु बुझी देबी आपण चिंता कर अच्छा सारा बाबू क्यों ना कर हमर सब नीति दिनिया होबी आ सिया जदी काहाकू कोठी खुंपाए खुंपी देले क्यों खुंपदु आ तमे काहे के ऑब्जेक्शन करूछ যদি পারুছ তম স্ত্রী আর ঝিও পানি ঘটাইছ তারা খুম্পিবার কথা খুম্পনি মু কিছু বি অবজেকশন করি নাই সামনে বাবু সাইলেন্স সাইলেন্স মালিক সামনে উচ্চ আওয়াজের কথাবার্তা বলে পরিস্থিতি যাতে কোন হই পারে সেটা তুমি ভালো ভাবে জানি পাচ্ছ। আসো মো সহিত নাগরা নাগরা মহাজি आज्ञा ওটা পরিস্থিতিটাକୁ ভুল শান্তি দেই গলা पेड़ थाऊ बंध बांधी दियंतु आज्ञा क्यों आपण আজি যাକୁ ସାମାନ୍ୟ ଉତ୍ତପ୍ତ ବୋଲି ଭାବୁଛନ୍ତି କାଲି ସେ ଆଗେ ଉତ୍ତୀର୍ଣ୍ଣ ହେଇ ଆପଣଙ୍କୁ ଯେ ସ୍ମାସ କରି ନ ଦବ କିଏ ଏ କଥା କିଏ କହିବ আরে তুমি ঠিক কইছো মহাদি ମୋ ରାସ୍ତାରୁ ଯଦି ସେ କଣ୍ଟାକୁ ମୁଁ ସଫା ନ କରେ ସେଇଟା ମୋ ପାଇଁ ଭବିଷ୍ୟତରେ ବଜ୍ର ହୋଇ ପଡ଼ିବ। ସାର୍ ନମସ୍କାର। ଏ କଣ କିଛି କହିବ? ସାର୍ ମୋତେ ବଞ୍ଚେଇ ଦିଅନ୍ତୁ ସାର୍ ମୋତେ ବଞ୍ଚେଇ ଦିଅନ୍ତୁ। ଆରେ ଉଠ କଣ ହେଇଛି କୁହ? ଆରେ ନିଜ ସ୍ତ୍ରୀ ସାମ୍ନାରେ ଏମିତି ମୋ ହାତ ଗୋଡ଼ ଧରି କାକୁତି ଗଲି ହେଲେ ଆରେ ତାଙ୍କ ହାତଟା କଟ ହେଇଯିବ ଯେ ପରିସ୍ଥିତି ବାଧ୍ୟ କରିଛି ଆଉ ଏମିତି ଏକ ପରିସ୍ଥିତି ପଡ଼ିଯାଇଛୁ ଆପଣ ଆମକୁ ସାହାଯ୍ୟ ନ କଲେ ଆମେ ସକାଳେ କଣ କାହାକୁ ଦେଖେଇ ପାରିବୁନି ସାର୍। ହଁ ସାର୍ ଘରେ ମୋର ଗୋଟିଏ ବୋଲି ଭଉଣୀ ଏଇ ପାଖ ଗାଁରେ ତାର ଗୋଟେ ପ୍ରସ୍ତାବ ଲାଗିଛି ତାଙ୍କ ପରିବାର ଲୋକ କହୁଛନ୍ତି ଯୌତୁକ ବାପାକୁ 3 ଲକ୍ଷ ଟଙ୍କା ନେବେ ନହେଲେ ସାର୍ ସେ ମୋ ଭଉଣୀକୁ ବୋହୂ କରି ନେବେନି। ହଁ ସାର୍ ଆପଣ ତ ଜାଣିଛନ୍ତି ତାଙ୍କ ଚାକିରି କଣ ଦରମା ତ ସମୁଦ୍ରକୁ ଶଙ୍ଖେ ଆମକୁ ସାହାଯ୍ୟ କରନ୍ତୁ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ ସାର୍ ଆପଣ ଠିକ କହିଛି ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ହ୍ୟାଲୋ ଆରେ ତମେ ତମ ବାପାଙ୍କୁ ବୁଝେଇ ଦିଅ ସେ କିଛି ଦିନ ଏ ବାହାଘରଟାକୁ ବୁଝେଇ ଦେବେ ଆଉ ଟଙ୍କାଟା ୟାରେଜ ପରେ ଏ ବାହାଘର ହବ। এইটা ଆଉ କେବେ ସମ୍ଭବ ନୁହଁ ସାର୍ ମୋ ଭଉଣୀ ବର୍ତ୍ତମାନ ଗୋଟେ ପିଲାର ମା ହବାକୁ ଯାଉଛି। क्यों तुम भौणी को भल पाउथवा टोकाटा 1000 लाख अछि देखुछि सारा बासर पूर्व फूल वासर जमेई देइछ କିନ୍ତୁ ଏତେ ଗୁଡ଼ିଏ ଟଙ୍କା ଦବା ମୋ ପକ୍ଷେ ଏକଦମ ସମ୍ଭବ ନାହିଁ। ସାର୍ ଆମେ କଥା କହୁଛୁ ମୁଁ ଆମ ସ୍ୱାମୀ ବିଷୟ ସବୁ ଟଙ୍କା ସୁଝି ଦେବୁ। ଆରେ ଠିକ ଅଛି ମତେ ଏସବୁ ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼ିବ। क्यों चिंता कोन करिबा आज्ञा बुझिले या लोकटा हमर भलो बिना टोकाटा सुविधा सुजोग देके सुझी दब बुझिले सारे
ସାର୍ ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆରେ ଠିକ ଅଛି ସାହାଯ୍ୟ କରିବ। ଆରେ ଏଇଟା ଗୋଟେ କଥା ଶୁଣ, ଆଉ 3 ଦିନ ପରେ ମୋର ଗୋଟେ ହାଇଦ୍ରାବାଦ ପ୍ରୋଗ୍ରାମ ଅଛି। ଆଉ ତମେ ଯାଇ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ ନେଇ ଆସ। ଏଇ ନିଅ। ଓ ଆରେ ତମ ମିସେସ୍ ଅଛନ୍ତି ପରା? ଆରେ ବାବା ତାଙ୍କର ଏଠି କିଛି ଅସୁବିଧା ହବନି। ଆମେ ତାଙ୍କ ସହ ଘରର ଭଲ ମନ୍ଦ ବିଷୟରେ ଆଲୋଚନା କରିବ। ଆଉ ତମେ ଯାଇ 15ରୁ 20 ମିନିଟ୍ ଭିତରେ ଚାଲି ଆସିବ ନା କଣ କହୁଛ ମା? ଆଉ ଆଲୋକ ଫେରିବା ପରେ ତମେ ଟଙ୍କାଟାକୁ ଉଭୟ ନେଇ ଚାଲିଯିବ। ତମେ ଯାଅ ସିଧା ଚାଲିଯିବ। ମୁଁ ଏଇଠି ଅଛି। ଇଏ ଆଉ ଭାବୁଛ କଣ? ଭାବିନବ ମଉସା ପାଖରେ ତା ଝିଆରୀ ଅଛି, ତାର କିଛି ଅସୁବିଧା ହବନି। ଯାଅ ବାପା ଯାଅ, ଶୀଘ୍ର ଆସିବ, ଯାଅ। ଠିକ ଅଛି ମଉସା। ଆରେ ମହାନ୍ତି, ଆଜ୍ଞା ଆରେ ମ୍ୟାଡାମଙ୍କ ପାଇଁ ଫ୍ରିଜରୁ କୋଲ୍ଡ ଡ୍ରିଙ୍କ ଆଣିବାର ବ୍ୟବସ୍ଥା କର। ଆରେ ଯାହେଲେ ସେ ଆମର ସ୍ପେଶିଆଲ ଗେଷ୍ଟ। ନାଇଁ ନାଇଁ ସାର୍, ସେସବୁର କିଛି ଆବଶ୍ୟକତା ନାହିଁ। ଆରେ ସେମିତି କହିଲେ କେମିତି ହବ? ଆରେ ଆସିଛ ମାନେ କିଛି ପିଇବ ନା? ସାର୍ ସାର୍ ଆପଣ ଏ କଣ କରୁଛନ୍ତି? ଇରେ ଡର ମା ତମ ଡର ଇରେ ବାବୁଙ୍କର ଏମିତି ସୁଙ୍ଗା ସୁଙ୍ଗି କରିବା ଗୋଟେ ପୁରୁଣା ହବି। ମହାନ୍ତି, ଆଜ୍ଞା ଅଞ୍ଚଳିଆ ମାଂସକୁ ହଁ ଯୌବନର ମୋହ ମୋହ ବାସ୍ନା ମତେ ପାଗଳ କରିଦଉଛି। ମହାନ୍ତି ମତେ ପାଗଳ କରିଦଉଛି। ହେଉଛି ଆଲୋକ ଦାସଟା ଫେରିବା ପୂର୍ବରୁ ମୁଁ ମୋ ମନର ସବୁ ଶୋଷକୁ ଏଠି ମେଣ୍ଟେଇ ଦିଅ। କିଏ କେହି ଦଉନାହାନ୍ତି? ଆପଣଙ୍କୁ କଣ ବାରବତା ଅଛି? ଏ ମାଂସ ଖାଇବାକୁ ଯଦି ଇଚ୍ଛା ହଉଛି ଦାନ୍ତ ଲଗେଇ ଦଉନାହାନ୍ତି, ବୁଝିଲେ ସାର? ମୁଁ ତ ବୁଢା ଲୋକ, ଏ ଗ୍ରୋସର ମେସିନ୍ ଚଳେଇବା ମୋ ପକ୍ଷେ ହବ ନାହିଁ। ମୁଁ ଦେଖି ଦେଖି ଜନ୍ମ ଜାନେବି ଆଉ। ଆରେ ମହାନ୍ତି, ଆଜ୍ଞା ଆଲୋକ ଦାସ ଖୁଣ୍ଡେ ମାଲ ପାଇଛି, ଖାଲି ବହୁତ ଧରି ପକାନ୍ତୁ। ହ୍ୟାଲୋ ହ୍ୟାଲୋ। ଆମେ ଖାଲି ଚୋ ମୁଁ ତମର ସ୍ୱାମୀ ଆଲୋକ ଦାସକୁ ଦାନ କରି ଦୂରକୁ ପଠେଇବି। ତମେ ଆପଣ? ଏବେ ତମେ ନିଶ୍ଚୟ କହିବ ମୁଁ ତମ ଝିଅ ବୟସର, ଆପଣ କେମିତି ଏ ଭୁଲ କରୁଛନ୍ତି? ଆରେ ମହାନ୍ତି, ଆଜ୍ଞା ଏଟାକୁ କଣ ମୁଁ ଛାଡ଼ିଦେବି? ଜମା ନୁହେଁ ଆଜ୍ଞା, ମନ ବଳିଛି ମାନେ ଏଇଠି ଖାଇବେ ନା। କିନ୍ତୁ ଆଲୋକ ଦାସ ଫେରିବା ପୂର୍ବରୁ ମୁଁ ମୋ ଫିଷ୍ଟ ଖାଇବା ଆରମ୍ଭ କରିବି। ମୁଁ ତମରେ ଖାଇକି ଛାଡ଼ିବିନି। ମୁଁ ତମ ସମସ୍ତେ ପୋଲିସରେ ଦେବି। Hey!
ଆଇଡି କାର୍ଡ ନ Nagora! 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 স্যার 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 আরে আভা আরে তুমি চুপচাপ বসছো আভা এ বা আভা আরে ମୁଁ ପଚାରୁଛି ପରା କ'ଣ ହେଇଛି ତମର ଏ ଆଭା ଆରେ ମୁଁ ପଚାରୁଛି ପରା କ'ଣ ହେଇଛି ତମର पुरुष वही कौन है चलो तुम्हें जाने पारो ना करे ମୋତେ ବିଶ୍ୱାସ କର ଆଭା ମୁଁ କିଛି ବି ଜାଣିପାରିନି से नगरा से मते जोर करे ଚାଲ କରିଲା କାହିଁକି ତୋର ପାଟିରେ ଚିତ୍କାର କରି ଡାକୁଛ ଆରେ ଏ ନଗର ଆସି ପହଞ୍ଚି ସାରିଛି You bastard! ମୁଁ ତମକୁ ଛାଡ଼ିବିନି ହାରାମଦା ଛାଡ଼ିବିନି ହାରାମଦା ଆରେ ଶୁଣ ମୋ ପାଖରେ ଅର୍ଥ ବଳ ଅଛି ଆଇନ କାନୁନ ସବୁ କିଛି ଅଛି ଆଉ ତୁ ଯେତେ ଚିତ୍କାର କଲେ ବି ତୁ ମୋର କିଛି କରିପାରିବୁ ତୁ କ'ଣ ଭାବିଛୁ ଏଇ ଧମକ ଦେଇ ମୋ ମୁହଁଟାକୁ ବନ୍ଦ କରିଦେବୁ ଆମେ ଚୁପ୍ ନ ରହିଲେ ଚିତ୍କାର କର ଯେତେ ପାରୁଛୁ ସେତେ ଚିତ୍କାର କର ହେଲେ କିଛି ଲାଭ ହବନି ए नगरा तू कौन भाबिଛୁ ଏମିତି ଟଙ୍କାର ଧମକ ଦେଇ ଆମ ଦୁଜଣଙ୍କ ମୁହଁକୁ ବନ୍ଦ କରିଦେବୁ ଆରେ ତୁ ଚୁପ୍ କର କଥାବାର୍ତ୍ତାଟା ତୋ ସ୍ୱାମୀ ଆଲୋକ ଦାସ ସହ ସ୍ତ୍ରୀ ସହ ନୁହେଁ ଶୁଣୁ ଆଲୋକ ଆରେ ମୁଁ ମାନୁଛି ଏଇଟା ଗୋଟେ ସାଧାରଣ ଭୁଲ ନୁହେଁ କାରଣ ପ୍ରତ୍ୟେକ ମଣିଷର ଏମିତି ଭୁଲ ଥାଏ ଆରେ ଆମେ କେହି ଦେବତା ନୁହେଁ ତେଣୁପରି ଭୁଲ ହବାଟା ସ୍ୱାଭାବିକ ଆମେ ତୁ କହୁଛୁ ଏଇଟା ଗୋଟେ ସାଧାରଣ ଭୁଲ ଭାବି ମୁଁ ତୁ କହିବସି ଆରେ ନା ଆରେ ମୁଁ ତମର ଯୋଉ କ୍ଷତି କରିଛି ତୋ ପାଇଁ କମ୍ପାନୀ ସେସନ ମାନେ କ୍ଷତି ପୂରଣ ମୁଁ ଦେବି ମହାନ୍ତି! ଆରେ ମହାନ୍ତି ଆରେ ଏତେ ଡେରି କର ଓହୋ ଏ ବାଲକ ଏଇ ଘର ତମ କମ୍ପାନୀ ଶେଷ ଇରା ଭାବୁଛୁ କଣ ଇରା ତମେ ମାଗିଥିଲ 3 ଲକ୍ଷ ଏଥିରେ ଅଛି ଫୁଲ 4 ଲକ୍ଷ ଏ ନେ ବାପା ନାଇଁ ଏ ନଗରାସ ତୁ ସେଇ ଟଙ୍କାର ଲୋଭ ଦେଇ ଆମକୁ ଧମକ ଦଉଛୁ ନା ଭାବିଛୁ ଆମ ମୁହଁଟାକୁ ବନ୍ଦ କରିଦେବୁ ଏମିତି ଟଙ୍କାର ଧମକ ଦେଇ ତୁ କଣ ଭାବିଛୁ ଗୋଟେ ବହୁର ଇଜ୍ଜତ ତୁ କିଣା ଯାଇପାରେ ନା ମୁଁ ତତେ ଛାଡ଼ିବିନି ମୁଁ ତତେ ବରବାଦ କରିଦେବି ଆମେ ତୁ ଚୁପ୍ କର କଥାବାର୍ତ୍ତାଟା ଏବେ ତୋ ସ୍ୱାମୀ ଆଲୋକ ଦାସ ସହ ମୋ ସହ ନୁହେଁ କାରଣ ମୁଁ ନଗର ହ୍ୟାଲୋ ମହାନ୍ତି ଆଜ୍ଞା चली जाऊँगी अरे तुम इसे किसी हाई करो चली जाऊँगी अरे तुम्हें तो कुछ जीवन को दिया नहीं अरे तुम्हें तो कुछ ही दियो ये दुनिया ने टोका नहीं सब किसी के लिए जाए पारो ना अरे तुम्हें काहे के जो बैठी आई जो कौन
ରହିବାକୁ ହବ ଆଭା, ଚୁପ୍ ରହିବାକୁ ହବ। তুমি মরিস না জানোয়ার, স্বামী না বলে শয়তান। ভুল কହୁଛ ଆଭା, ମୁଁ କେବଳ ଗୋଟେ ସ୍ୱାମୀ ନୁହଁ, ମୁଁ ଗୋଟେ ଭଉଣୀର ଭାଇ, ଗୋଟେ ବାପର ପୁଅ। ମୋ ଆଗର ବର ଗୋଟେ କେହି ନାହାନ୍ତି। ତମେ ଭଲ ଭାବରେ ଜାଣିଛ ମୋ ଉପରେ ଗୋଟେ ପରିବାର ନିର୍ଭର କରୁଛି। ଆଗକୁ ମୋ ଭଉଣୀର ବାହାଘର, ଯୌତୁକ ବାବଦକୁ ଟଙ୍କା ଯୋଗାଡ଼ ହେଇ ନ ପାରିଲେ ମୋ ଭଉଣୀଟା ଆତ୍ମହତ୍ୟା କରିଦେବ। ଆଇ ସେ ଲୋକମାନଙ୍କର ଅପରାଧକୁ ଡରି ମୋ ବାପଟା କୋଉଠି ସୁଇସାଇଡ୍ କରିଦେବେ। ତମେ କଣ ହବା এই ପରିସ୍ଥିତିରେ ମୋର କଣ କରିବା ଉଚିତ, କଣ ନ କରିବା ଉଚିତ? ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକଳ ତମେ ତମ ଭଉଣୀର ବାହାଘର କେମିତି ଭାବି ପାରିଲ ତମେ? ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଆଭା। ଆରେ ଭୋକରେ ଯେତେବେଳେ ପେଟଟା ପୋଡ଼ି ଯାଉଛି, ସେଇ ଘରର ମଝିମୁଣ୍ଡରେ ମୋ ଭଉଣୀଟା ଦରବୁଡ଼ି ହେବାକୁ ବସିଲାଣି, ତେବେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆରେ ଆଜିର ସମାଜ ବିଜ୍ଞାନୀ ଚକ୍ଷୁରେ କେବଳ ଇଜ୍ଜତ ଶବ୍ଦର ମାନେ ହଉଛି ଟଙ୍କା। ଆରେ ଯାହା ପାଖରେ ଯେତେ ଟଙ୍କା, ତା ପାଖରେ ସେତେ ଇଜ୍ଜତ। ତମ ସ୍ୱାମୀ ହେଇ ମୁଁ ଯଦି କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରିବନି କାହିଁକି? ଏ ଆଲୋକାସ, ପୁରୁଷ ପୁଣିର ଯୋଉ ଟିକେ ଶବ୍ଦ ସେଇଟା କଣ ତମ ଭିତରେ ଟିକେ ହେଲେ ବି ନାହିଁ? ସବଣିଆ ମୋହ ପାଇଁ, ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟାକୁ ମୁଁ ବିକ୍ରି କରିଦେଇଛି। ଛାତି ଚୁରି ଚ କରି ରକ୍ତ ପିଇଥାନ୍ତି, କିନ୍ତୁ କାହିଁକି ପାରୁନି ଜାଣ? କାହିଁକି ପାରୁନ ତମେ? ଦିନା 4 ଲକ୍ଷ ଟଙ୍କାଟା ମୋର ହାତ ଛଡ଼ା ହେଇଯିବ। ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଟଙ୍କାର ସତ୍ୟ ଆବଶ୍ୟକତା ମୋତେ ଚୁପ୍ ରହିବାକୁ ବାଧ୍ୟ କରୁଛି। ଟଙ୍କାଟା ତମ ପଇସାରେ ଏତେ ଆବଶ୍ୟକତା? ତମ ସ୍ତ୍ରୀ ଯଦି ବେଶ୍ୟା ବୁଟି କରି ଟଙ୍କା ଆଣିଦିଏ, ମୁଁ ଦେଖୁଛି ତମେ ଆପତ୍ତି କରିବନି ପ୍ରାୟ। ମୋ ପରି ଗୋଟିଏ ଜୀବ ପ୍ରାୟତଃ କେବେ ବି ଆପତ୍ତି କରିବନି। ଆରେ ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜର ବେଶ୍ୟାବୃତ୍ତି କରୁଛନ୍ତି ଏଇ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ, ଏଇ ନେତା ମନ୍ତ୍ରୀମାନେ। ଏ ମନ୍ତ୍ରୀ ପଦ ପାଇବା ଆଶାରେ ନିଜ ସ୍ତ୍ରୀ ଝିଅମାନଙ୍କୁ ଭେଟି ଯାଉଛନ୍ତି ପାର୍ଟିର ହାଇକମାଣ୍ଡ ପାଖରେ। ଆଉ ଏମାନେ ନିଜ ଟିକେଟ ପାଇବା ଆଶାରେ ନିଜ ସ୍ତ୍ରୀମାନଙ୍କୁ ଭେଟି ଯାଉଛନ୍ତି। ଆରେ ମୁଁ ତ ନେତା କି ମନ୍ତ୍ରୀ ସଭା ପାଇଁ ସବୁ କରୁଛି। ହ୍ୟାଲୋ, ଅବୁଝା ହୁଅନି ଆଭା। ଆରେ ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ଆରେ ମୋ ଭଉଣୀର ବାହାଘର ଭାଙ୍ଗିଯିବ, ମୁଁ ତମ ସ୍ୱାମୀ କହୁଛି ଆଭା। ସ୍ୱାମୀ କୁଆଡେ ଯାଉଛ ଆଭା? ପୁରୁଷ
Hãy subscribe cho kênh Ghiền Mì Gõ để không bỏ lỡ